ଏମିତି ଏକ ଜଙ୍ଗଲରେ ଗୋଟେ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଗୋଟେ ଚଢ଼େଇ ସେଠି କୁଡ଼ିଆ କରି ରହୁଥିଲା। ସିଏ ସବୁଦିନ ପଳିଆ ସେଦିନ ମଧ୍ୟ ବାହାରକୁ ଆସି ଦେଖୁଥିଲା ପାଗଟା ବହୁତ ସୁନ୍ଦର ଅଛି। ଏତିକି କଥା କହିଦେଇ ସେ କୁଡ଼ିଆ ଭିତରକୁ ପଶିଗଲା। କିଛି ସମୟ ଗଲା, ଆଉ ଗୋଟେ ଚଢ଼େଇ ତା କତିକି ଉଡ଼ି ଉଡ଼ି ଆସିଲା। ଦେଖିଲା କବାଟଟିଏ ବନ୍ଦ ହୋଇଯାଇଛି। ସେ ଚଢ଼େଇର ମଧ୍ୟ 3ଟି ଛୁଆ ଥିଲେ। ସେ ଛୁଆ ଆଗ ସବୁ ଜାଗର ତା ଚାଳ ଉପରେ ବସିଗଲେ। କିଛି ସମୟ ଗଲା, ସାଂଘାତିକି ଗୋଟେ ପବନ ହେଲା ଏବଂ ଘଡ଼ଘଡ଼ିଟିଏ ମାଇଲା। ତ ବାହାର ଚଢ଼େଇଟି ବହୁତ ବ୍ୟସ୍ତବସ୍ତ ହେଲା। ସେ ଡାକ ମାଇଲା, କିଏ ଅଛ ଟିକେ କବାଟ ଖୋଲ, ଟିକେ ଘର ଖୋଲ, ସାଂଘାତିକି ବରଷା ହେଲା। ଭାଇ ଭଉଣୀ କିଏ ଅଛ, ଟିକେ ଘର ଟିକେ ଖୋଲ। ଏପଟେ କ'ଣ ହେଇଛି ନା, ବେଙ୍ଗ ବର୍ଷାକୁ ଦେଖି ବହୁତ ଖୁସି, ଆନନ୍ଦରେ ନାଚ ଉଠିଛି। ଓହୋ, ମନ ଖୋଜୁଥାଏ ଯାହା ମିଳିଗଲା ତାହା। ଯାହା ବର୍ଷାଟା ହବ ବୋଲି ବର୍ଷାଟା ହେଲା। ହୋ, ମୁଁ ପୁରା ଖୁସି ଆଜି। ଆନନ୍ଦ में मैं हो जाऊंगा मैं भाई। ଚଢ଼େଇଟି କବାଟ ଦେଇ ଦେଇଥିଲା। ସିଏ ଘରେ ବସିଥିଲା, ତାକୁ ଶୁଭାଗଲା କିଏ ବୋଧେ ଡାକୁଛି, ଟିକେ କବାଟ ଖୋଲ, ସାଂଘାତିକ ଭାବରେ ବର୍ଷା ହଉଛି, କିଏ ଅଛ ଘରେ ଟିକେ କବାଟ ଖୋଲ। ଓ ଭାଇ ଭଉଣୀ ମାଉସୀ ମଉସା କିଏ ଅଛ, ଟିକେ କବାଟ ଖୋଲ। ଚଢ଼େଇଟି ଦେଖିଲା, ହା କିଏ ବୋଧେ ବର୍ଷା ହଉଛି, କବାଟ ଖୋଲିବାକୁ ପଡ଼ିବ। ସେ କ'ଣ କଲା ନା, କବାଟ ଖୋଲିବାକୁ ଗଲା। ବାହାରକୁ ଆସି ଦେଖିଲା ବେଳକୁ 4 ଜଣ ବହିଛନ୍ତି। ଜୋରରେ ସାଂଘାତିକ ଉପରେ ବର୍ଷା ହଉଛି। ଆଉ ସମ୍ଭାଳି ନ ପାଇ ଡାକିଲା, ଓହୋ ଆମେ ତ କେତେବେଳେ ଆସି ବସିଛୁ, ଆମେ ଏଇ ବାଟ ଦେଇ ଯାଉଥିଲୁ। ମୁଁ କହିଲି ଗୋଟେ ବଢ଼ିଏ ଚାଳ ଘରଟେ ହେଇଛି, ଆମେ ଟିକେ ଦେଖିଦେଇ ଯିବା। ତାପରେ ତ ବର୍ଷା ଜୋରରେ ନାଦୁଛି ଆଉ। ଚଢ଼େଇଟି କ'ଣ କଲା, ସେ ସମସ୍ତଙ୍କୁ ଘରକୁ ଡାକିଲା ଏବଂ ସମସ୍ତଙ୍କୁ ଡାକିଲା, ଆସ ଏଇଠି ବସ, ତାପରେ ବର୍ଷା ଛାଡ଼ିଲେ ଯିବ। ସେ ଚଢ଼େଇ ବୁଲା ଚଢ଼େଇଟି କହିଲା, ୱାଉ ତମ ଘର ତ ବହୁତ ବଢ଼ିଆ କରିଛ, ଏକାଟିଆ ବୋଧେ ଜଙ୍ଗଲରେ ରହୁଛ। ଗୋଟେ କାମ କରୁନ, ଆମ ପାଇଁ ଗୋଟେ ଜାଗା ବୁଝି ଦଉନ, ଆମେ ଏଠାରେ ରହିବାକୁ ବ୍ୟବସ୍ଥା କରିବୁ। ଚଢ଼େଇଟି କହିଲା, ଚଢ଼େଇଟି କହିଲା, ଓହୋ ମୁଁ ଭାବିଲି ତମେ ଏକାଟିଆ ବୋଧେ ରହୁଛ। ମୁଁ ସେଇଆ ଭାବିଥିଲି, ଆପଣ ପାଖରେ ଆସି ରହିଯାଇଥାନ୍ତି ଟିକେ ଆଉ। ନାଇଁ ଯେ, ଆମର ଏମିତି ମନ ଭଲ ଲାଗିଲାନି, ଆମେ ସବୁ ଏମିତି ବୁଲିବାକୁ ଆସିଥିଲୁ। ଆମେ ଦେଖିଲୁ ଗୋଟେ ଜଙ୍ଗଲ ଭିତରେ ବଢ଼ିଆ ଘରଟେ ହେଇଛି। ଆମେ ଆସି ତମ ଘର ପାଖରେ ଆଶ୍ରୟ ନେଇଗଲୁ। କିଛି ଜାଣିପାରିଲୁ, ହଠାତ୍ ବର୍ଷା ହେଲା, ତେଣୁ ତମେ ଆମକୁ ସାହାଯ୍ୟ କଲ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ତମ ଭଳିଆ ଲୋକ ଦୁନିଆ ରହିବା ନିହାତି ଦରକାର। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ବର୍ଷା ଯଦି ହେଉଛି, ଯଦି କୁକୁରଟିଏ ପିଣ୍ଡା ଉପରେ ଚଢ଼ି ଯାଉଛି, ତାହେଲେ ମନା କରନ୍ତୁ ନାହିଁ, କାରଣ ତାଙ୍କର ବି ଗୋଟେ ଜୀବନ ଅଛି, ସେମାନେ ବି ବଞ୍ଚିବାର ଅଧିକାର ଅଛି। ତେଣୁ ସମସ୍ତଙ୍କୁ ସାହାଯ୍ୟ କରିବା ଶିଖନ୍ତୁ।